ସୀତା ତିନି ମୂର୍ତ୍ତି ଯାଉଛି। ମାନେ ଏଇଟା ହଉଛି ଅତ୍ରିମୁନିଙ୍କର ଯଜ୍ଞ କୁଣ୍ଡ? ହଁ। ଓକେ, ଏଇଠି ରାମଚନ୍ଦ୍ର ଏଇଠି ରାମଚନ୍ଦ୍ର କହିଲେ, ମୁଁ ତ ବନବାସ କରିବାକୁ 14 ବର୍ଷ ବନବାସ କରିଛି। ଆଉ ମୁଁ ତ କୋଉଠି ରହିପାରିବିନି। 14 ବର୍ଷ ବନବାସ ଭିତରେ ଯୁଆଡେ ଯୁଆଡେ ଯେମିତି ଯିବା କଥା। ସେଥିପାଇଁ ସେ କହିଲେ, ସଦାବେଳେ ଏଇଠି ରହିବା ପାଇଁ ମତେ ଟିକେ ମୁନି କହିଲେ, ଅତ୍ରି ମୁନି କହିଲେ, କହିଲେ ଏଇଠି ରହିବା ପାଇଁ। ସେମିତି ଗୋଟେ ପ୍ରସ୍ତୁତ ରୁହନ୍ତୁ, ବ୍ୟବସ୍ଥା ଗୋଟେ କରନ୍ତୁ ନିଜେ ନିଜେ। ଓକେ। ସେଥିପାଇଁ ତିନୋଟି ଶିଳଗ୍ରାମ, ଶାଳଗ୍ରାମ ଦେଲେ। ହଁ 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 ତିନୋଟି ପଥର ଦେଲେ। ପଥରରେ ସେ ପଥର ପୂଜା ପାଇଲେ। ଓହୋ ହୋ, ଆଜ୍ଞା। ପୂଜା ପାଇଲେ। ପୂଜା ପାଇବାରେ କିଛି ଦିନ ଗଲା ପରେ, ବହୁତ ଦିନ ଗଲା ପରେ ଠାକୁରାଣୀଙ୍କୁ ମଧ୍ୟ ଅମ୍ଳାନ ବସ୍ତ୍ର ଦେଇଥିଲେ। ହୁଁ ହୁଁ ହୁଁ। ଏଇଠୁ ଅମ୍ଳାନ ବସ୍ତ୍ର ପାଇଥିଲେ। ସୀତା ଠାକୁରାଣୀ ଏଇଠୁ ଅମ୍ଳାନ ବସ୍ତ୍ର ଅନୁସୟା ଦେଇଥିଲେ। ଓକେ, ମାନେ ଏଇ ଏଇ ଜାଗାରେ ହିଁ ଅତ୍ରିମୁନି ଯଜ୍ଞ କରୁଥିଲେ? ହଁ। ଏଇଟା ଅତ୍ରିମୁନିଙ୍କର ଆଶ୍ରମ ଥିଲା? ଆଶ୍ରମ। ଏଇ ଗାଁର ନାଁ ହେଲା ସେତେବେଳେ ଉଡ୍ର ଗ୍ରାମ ଥିଲା। ଉଡ୍ର। ଉଡ୍ର, ଉଡ୍ର ଲୋକ, ମାନେ ଉଡ୍ର ଲୋକ ବାସ କରୁଥିଲେ। ଏଇ କନ୍ଧ କଲ ଏମିତି ସବୁ ବାସ କରୁଥିଲେ। ତାପରେ ଆସିଗଲେ, ରଜାଙ୍କର ଯେତେବେଳେ ହୁକୁମ ହେଲା, ରଜା ବେବର୍ତ୍ତା ପଟ୍ଟନାୟକ, ରଜାଙ୍କର ଜଣେ ବେବର୍ତ୍ତା ପଟ୍ଟନାୟକ ବୋଲି ଥିଲେ। ହଁ ହଁ ସିଏ ତାଙ୍କ ସ୍ୱପ୍ନ ହେଲା, ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶ ହେଲେ, ତୋ ବାରିପଟେ ତିନୋଟି ଲିମ୍ବ ଗଛ ଅଛି। ସେଇ ତିନୋଟି ଲିମ୍ବ ଗଛରେ ନଅ ମୂର୍ତ୍ତି ତିଆରି କରିବୁ। ନଅ ମୂର୍ତ୍ତି ଏଠି ଅଛନ୍ତି ମାନେ? ନଅ ମୂର୍ତ୍ତି ତିଆରି କରିବୁ। ମୁଁ ଯେତେବେଳେ ଯୋଉଟା ଦେଖେଇବି, ଦେଖିବି, ଦେଖିବ, ସେଇ ଅନୁସାରେ ମୂର୍ତ୍ତି ତିଆରି କରିବ। ପ୍ରଥମ ଗଞ୍ଜରେ ବସିଛନ୍ତି ଯୋଉ ରଘୁନାଥ ଆମର ଏଠି, ସିଏ ଆବିର୍ଭୂତ ହେଲେ। ସିଏ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆବିର୍ଭୂତ ହେଲେ। ଏମିତି ତିନି ତିନି ମୂର୍ତ୍ତି ହେଇକି ରାମ ହେଲେ ତିନି ମୂର୍ତ୍ତି, ଲକ୍ଷ୍ମଣ ହେଲେ ତିନି ମୂର୍ତ୍ତି, ସୀତା ହେଲେ ମଧ୍ୟ ତିନି ମୂର୍ତ୍ତି। ଏଇ ତିନି ମୂର୍ତ୍ତି ଭିତରୁ ଫାଷ୍ଟ ମୂର୍ତ୍ତି ଆମ ଅତ୍ରିମୁନିଙ୍କ ଆଶ୍ରମରେ ରହିଲେ। ରଜାଙ୍କୁ ହୁକୁମ ହେଲା, ଏଟା ଦେବତା, ତୁ ନେଇକି ବସେଇବୁ। ବସେଇବ, ଆଜ୍ଞା। ସିଏ ଆଣିକି ଏଠି ବସେଇଲେ, ରଜା ସାହେବ ଆଣିକି ବସେଇଲେ। ସେଠି ତ ଚାଲିଛି। ଇଏ ବଡ଼ ଖେଣ୍ଡି ମହାରାଜାଙ୍କର ଅଧା ସମ୍ପତ୍ତି। ହୁଁ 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 ଏଠି କେମିତି ନୀତିକାନ୍ତି କେମିତି ହୁଏ? ତିନି ଧୂପ ପାଞ୍ଚ ଅବକାଶ। ହୁଏ। ଜଗନ୍ନାଥଙ୍କର ଯୋଉ ଭଳିଆ ଯାହା ନୀତି, ନୀତି ଏଇଠି ସେଠି ଏଇଟା ସେଇ ନୀତି। ଓକେ, ଏଇଠି ଜଗନ୍ନାଥଙ୍କର ଯେଭଳି ନୀତି ହୁଏ, ଏଠି ରଘୁନାଥଜୀଙ୍କର ମଧ୍ୟ ସେଇଭଳି ନୀତି ହୁଏ। ଏଇଠି କହୁଛନ୍ତି ଯେ ଉପେନ୍ଦ୍ର ଭଞ୍ଜଙ୍କର ଏଇଟା ସାଧନା। ଶୁଣନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ହେଲା ରସୁଲଗୁଡା, ରସୁଲକୁଣ୍ଡା। ସିଏ ଏଇଠୁ 60 କିଲୋମିଟର ଅନ୍ତରରେ ତାଙ୍କ ଘର। ସେଠୁ ସେଠି ତାଙ୍କର ଠାକୁରାଣୀ ଅଛନ୍ତି, ବାଗଦେବୀ ଠାକୁରାଣୀ। ସେଠି ଶରଣ ପଶିଲେ, ବର ପ୍ରାପ୍ତି ପାଇଲେନି। କହିଲେ, ମୁଁ ସେ ବର ଦେଇପାରିବି, ରାମତାରକ ମନ୍ତ୍ର ବର ଦେଇପାରିବି, ତମେ ଯାଅ ହରି। ସେଠୁ ଗଲେ ଏଠିକି ବାଣପୁର ଭଗବତୀଙ୍କ ପାଖକୁ। ଭଗବତୀ କହିଦେଲେ, ନାଁଟା ମନେ ପଡୁନି, ବାଗଦେବୀ ଠାକୁରାଣୀ କହିଲେ, ବାଣପୁର ଯାଅ। ବାଣପୁର ଗଲେ, ବାଣପୁରରେ ସିଏ ମଧ୍ୟ କହିଲେ, ମୁଁ ଏଇ ବର ଦେବାର ମୋର ପ୍ରାପ୍ୟ ନାହିଁ, ସମକ୍ଷ ନାହିଁ। ସେଠୁ ଆସିଲେ ରଘୁନାଥଙ୍କ ପାଖକୁ। ରଘୁନାଥଙ୍କ ପାଖକୁ କହିଲେ, କ'ଣ ମୁଁ ବର ଦେବି, ମୁଁ ଦେଇପାରିବିନି। ଏଇଠୁ ଫେର ମନ ବିତୃଷ୍ଣା ହେଇକିରି ତାଙ୍କ ଗାଁକୁ ଗଲେ। ସେଇଠୁ ଫେର ମନ ବିତୃଷ୍ଣା ହେଇକିରି ଜଙ୍ଗଲ ଭିତରେ ବସିଲେ। ଫେର ଆଉ ଥରେ ରଘୁନାଥଙ୍କ ପାଖକୁ ଆସିଲେ। ରଘୁନାଥଙ୍କ ପାଖରେ କହ ନା, ହେଇପାରିବନି, ହେଇପାରିବନି। ଏଇଥିପାଇଁ କହିକିରି ସେ ମନ ଦୁଃଖରେ ଜଙ୍ଗଲ ଭିତରେ ପଳେଇ ଗଲେ, ବହୁତ ଦୂର ପଳେଇଲେ। ଯେ ମତେ ତ ବର ପ୍ରାପ୍ତି ହେଲାନି, ଆଉ ମୁଁ କ'ଣ କରିବି? ମୁଁ ନିଜେ ମୋ ଅସ୍ତ୍ରରେ ମୁଁ ବେକ କାଟିଦେବି। ଓହୋ ଆଜ୍ଞା ସେଇ ଟାଇମରେ ଜଙ୍ଗଲ ଭିତରେ ଠାକୁରାଣୀ ଦେବାଦେବୀ ମଧ୍ୟ ରହୁଛନ୍ତି। ସେ ଦେବାଦେବୀ ରହିବା ଭିତରେ ଭୂଇଁଆଣୀ ଠାକୁରାଣୀ ତା ହାତ, ତାଙ୍କ ରାଜା ସାହେବ, ରାଜା ସାହେବଙ୍କର ହାତକୁ ଧରି ପକେଇଲେ। ପକେଇଲେ। କହିଲେ, ଏହି କାମ କରନି, ଯାଅ, ତମକୁ ବର ତତ୍ଵ ରଘୁନାଥ ଏକା ଦେବେ, ତା ଛଡ଼ା ଆଉ କିଏ ହେଲେ ଦେଇପାରିବେ। ସେଇଠିକି ଆସିଲେ ସେ ସାଧନା। ଏଇଠି ସାଧନା କରିକି। କୋଉଠି ବସି ସାଧନା କରୁଥିଲେ? ସେ ଜାଗା ସେମିତି ଅଛି ନା? ଏମିତି କ'ଣ ଆଉ ଭଗବାନଙ୍କ ପାଖକୁ ଆସୁଛନ୍ତି, ଆପଣ ମୁଣ୍ଡିଆ ମାରିବାକୁ ଆସୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି। ହଁ, ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ସେଇଠି ତାଙ୍କୁ ମତେ ଦର୍ଶନ କଲୁ, ତୋର ତୁ ନିଜେ ଭଗବାନଙ୍କୁ ବର ଏଇଟା ହଉଛି ମାନେ ଉପେନ୍ଦ୍ର ଭଞ୍ଜଙ୍କର ସିଦ୍ଧି ପ୍ରାପ୍ତ ସ୍ଥଳୀ। ସିଦ୍ଧି ପ୍ରାପ୍ତ ସ୍ଥଳୀ। ଆଜ୍ଞା ଆଜ୍ଞା।